ଆଜ୍ଞା, ଆଜି ଗୋଟେ ବଡ଼ ମିଟିଂଟେ ବସିଛି ଆଭୁବନ ସହରରେ। ବିଶ୍ୱାସ କରିବେ, ଗୋଟେ କ'ଣ ଘଟଣା ଘଟିବ। ଏଇ ମିଟିଂ ପୂର୍ବରୁ କଟକରେ ଏଇ ମିଟିଂଟେ ବସିଥିଲା, ମାତ୍ର କଟକରେ କ'ଣ ହେଲା ମୋତେ ଜଣେନି, କିନ୍ତୁ ଏଇ ମିଟିଂରେ ରାଣ ଘଟଣା ମାନେ ଅଲଗା ପ୍ରକାର ଘଟଣା। ଟୋଟାଲ ଯେତେ କର୍ପୋରେଟ୍ ଫର୍ପୋରେଟ୍ ଯେତେ ଲୋକ ଅଛନ୍ତି ସମସ୍ତେ ପୁରା ମିଟିଂ ଆଇଛନ୍ତି, ସମସ୍ତଙ୍କୁ କୋଚିଂ ଦିଆହେଉଛି, ତମେ ଏତା କରିବ ସେତା କରିବ। ଆଉ ତାହିଁରେ ଆମ ହିରୋଇନ୍ ମ୍ୟାଡ଼ାମ୍, ସରି ସରି ଭୁଲିଗଲା, ମାନେ ଆମର ମେୟର ମ୍ୟାଡ଼ାମ୍ ବି ଅଛନ୍ତି। ଆଉ ଆମ ମେୟର ମ୍ୟାଡ଼ାମ୍ ଜାଣିଛନ୍ତି କେତେ ପୁରା ଜାଗ୍ରତ ମ୍ୟାଡ଼ାମ୍, ଯୋଉଠି ପ୍ରୋବ୍ଲେମ୍ ଆମ ମେୟର ମ୍ୟାଡ଼ାମ୍ ଯାଇକି ସେଇଠି ଥିବେ ଦେଖୁଥିବେ, ମାନେ କ'ଣ କେଉଁଠି ଭୁଲ ଭାଲ ହେଇଛି, କେଉଁଠି ଯା କେଉଁଠି ଦରକାର, କେଉଁଠି ପାଣି ପଶିଗଲା, କେଉଁଟା କ୍ଲିୟର କଲେ ଆମର ରାସ୍ତା କାମ ଠିକ୍ ହେଇଯିବ, ଏମିତିକି ଲୋକମାନଙ୍କୁ ଏମିତି ବି କହିଛନ୍ତି। ଅନେଇଲା ଠିକ୍ ଠାକ୍ ଘରୁ ତମେ ସେ ପୋଲ କାଢ଼, ନହେଲେ ରାସ୍ତା ସାରର ଅଳି ଆଣି ତମ ଘର ଭିତରେ ପୁରେଇ ଦେବି, ଏମିତି ଟିକେ କହିଥିଲେ। ହଁ ହଉ, କ'ଣ ହେଲା? ଆଉ ଭୁବନେଶ୍ୱର ପାଇଁ ପୁରା ନାଗିଛନ୍ତି, ଭୁବନେଶ୍ୱରକୁ ସ୍ୱଚ୍ଛ କରିଦେବେ, ଏଇ ଯେଉଁ ଡଙ୍ଗା ବ୍ୟବସ୍ଥାଟା ଆଉ ଯେମିତି ନ ହବ, ସେଥିପାଇଁ ବିଶ୍ୱାସ କରିବେ କେଡ଼େ ବଡ଼ ମିଟିଂ, କ'ଣ ଲାଗୁଛି ଅଲଗା ପ୍ରକାର ପରେ। ଆଉ ସେଠି ମ୍ୟାଡ଼ାମ୍ ମାନଙ୍କୁ ପଚାରିଲି, ମ୍ୟାଡ଼ାମ୍ ମାନେ ବି ଖୁବ୍ ପୁରା ତତ୍ପର ହେଇକି ଅଛନ୍ତି, ବଢ଼ିଆ ବଢ଼ିଆ କଥା କହୁଛନ୍ତି, ଶୁଣୁନାହାନ୍ତି? ଆଉ ଆଜି ୱାର୍କସପ୍କୁ ଜଏନ୍ କରିକି ମୋତେ ବହୁତ ଖୁସି ଲାଗୁଛି, ଆଉ ବହୁତ ଡିଏମ୍ ସାର୍ ଆଜି ଯାହା ସବୁ ଆମକୁ ଦେଲେ, ମାନେ ଆମ ଭୁବନେଶ୍ୱର ବିଷୟରେ ଯାହା ମୁଁ କିଛି ଜାଣିନଥିଲି, ଆଜି ବହୁତ ଜିନିଷ ଜାଣିବାକୁ ପାଇଲି, ଆଉ ସେଥିପାଇଁ ମୁଁ ବହୁତ ବି ଖୁସି ଅଛି। ଆଉ ଆଶା କରୁଛି ଯେ ଆମେ ଆଗକୁ ସମସ୍ତେ ମିଶିକି, ଆମ ମେୟର ମ୍ୟାଡ଼ାମ୍ ବି ବହୁତ ଭଲ, ଆଉ ସେ ଆମକୁ ବହୁତ କୋପରେଟ୍ କରନ୍ତି, ସମସ୍ତଙ୍କୁ ନିଜ ଛୁଆ ଭଳି ଦେଖନ୍ତି, ଆଉ ବହୁତ ମାନେ ସମସ୍ତଙ୍କୁ ସମାନ ଭାବରେ ସମସ୍ତଙ୍କୁ ଇଏ କରନ୍ତି। ତ ଆଶା କରୁଛି ସେ ଆମକୁ ଆଗକୁ ବି ସେମିତି ଦେଖିବେ, ଆଉ ଆମର ଯେତିକି ସମସ୍ୟାର ଆମେ କରିପାରିବୁ ଯେମିତି ସମସ୍ତେ ମିଶିକି। ମୋତେ ଭାରି ଖୁସି ଲାଗୁଛି ଆପଣମାନଙ୍କୁ ସବୁ ଏମିତି ଗେଟ୍ ଟୁଗେଦର କରିବାର ଦେଖିବାର। ସରି ସରି, ଭୁଲ କଥା କହିଦେଲି, ନାଇଁ ନାଇଁ, ଆପଣ ଯେଉଁ କୋଚିଂ ନେଉଛନ୍ତି ନାଇଁ ସେଇଟା ବି ଭୁଲ, ଆପଣ ଯେଉଁ ଶିଖିଲେ ଆଗକୁ ଯାଇ କାମ କରିବେ। ଆଉ ମୋତେ ଗୋଟେ କଥା କହିଲେ, ଏ ସତରେ କାମରେ ନଗେଇବେ ନା ଏଇଠି ସତରେ କିଟିପାଟି କରୁଥିଲେ ବା? ନହେଲେ ଉପାଲ ଭୁଲ ଭାଲ ଜାଗାରେ ଚାନ୍ଦିନି ସବୁବେଳେ ଓଲଟା ପୋଲଟା କଥା କହୁଛି। ନାଇଁ ଆଜ୍ଞା, ମୁଁ କିଛି କହିନି ଆପଣଙ୍କୁ। ଆଚ୍ଛା, ଆପଣ ଆଜି ସବୁ ଶିଖିଗଲେ ତ, ଆଗକୁ ଯାଇ ବଢ଼ିଆ ମନ ନଗେଇ କାମ କରିବେ ତ? ମୁଁ ଟିକେ ଯାଉଛି ଭୁବନେଶ୍ୱର, ଦେଖେ ସେ ଏତେ ବଡ଼ ମିଟିଂ କାଢ଼ିଛନ୍ତି, ମାନେ ତା ପୂର୍ବରୁ କେତେ କାମ କରିଥିବେ ନା। ଆଉ ବର୍ଷା ଋତୁ, ପାଣି ଫାଣି ଘର ଦୁଆର ମାରେ ପଜାଉଛ, ନାଳ ପାଣି ଯାକ ମୋର ଯାଇକି ବେଡ୍ରୁମ୍ରେ ନାଗିଲାଣି। ନାଇଁ ନାଇଁ, ଏବେ ଆଉ ନାଗୁନଥିବ, ମ୍ୟାଡ଼ାମ୍ ପୁରା ସବୁ ପୁରା କ୍ଲିୟର କରିଦେଇଛନ୍ତି, ଚଲୁନାହାନ୍ତି? ଇଏ ତ ନାଳି ଭାଙ୍ଗି ଯାଇଛି, ଏ ଆଉ କ'ଣ କାମ କରିଥିଲେ ବା? ଇଏ ଖାଲି ମିଟିଂ ଡକା ଡକି ବୋଧେ, ଏ ପ୍ରଭୁ ହେଇନିଅ ସମ୍ଭାଳ। ଆର ଗୁରୁତ୍ୱ ବହୁତ ରହିଛି, କାରଣ ବହୁତ ନୂଆ କର୍ପୋରେଟର ଅଛନ୍ତି, ଯେଉଁମାନେ କି ପ୍ରୋସିଡିଙ୍ଗସ୍ ବିଷୟରେ ଜାଣିନାହାନ୍ତି, ଆମର ବିଭିନ୍ନ ଡିଭିଜନରେ କ'ଣ କ'ଣ କାମ ହୁଏ, ଆଉ ତା ଛଡ଼ା ଆମର ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ରହିଛି ଅଲଗା ୟୁଏଲ୍ବିରେ ଯେମିତି ବାହାରେ, ସେଗୁଡ଼ିକ କିଭଳି ଭାବରେ ଆମ ଯେଉଁ ୟୁଏଲ୍ବିରେ ଲାଗୁ ହେବ, ଏବଂ ଆମେ କେମିତି ଆହୁରି ଲୋକଙ୍କ ନିକଟତର ହେବୁ, ଯେଉଁ ଲୋକମାନଙ୍କୁ ଯେଉଁ ପ୍ରମିସ୍ କରିକି ଆମେ ଆସିଛୁ, କିଭଳି ଭାବରେ ଲୋକଙ୍କ ଡୋର୍ ଷ୍ଟେପ୍ରେ ସେବା ଯୋଗାଇବୁ। ତା ଛଡ଼ା ଆମେ ଆମର ଯେଉଁ ମ୍ୟୁନିସିପାଲ୍ ଆକ୍ଟ ରହିଛି, ସେ ମ୍ୟୁନିସିପାଲ୍ ଆକ୍ଟ ଅନୁଯାୟୀ କିଭଳି ଭାବରେ କାମ କରିବୁ, ଇଏ ସବୁକୁ ନେଇକି ଆଜି ଗୋଟେ କର୍ମଶାଳା ହେଉଛି। ସେମାନେ ସେ ବିଷୟରେ ବିଭିନ୍ନ ଡିପାର୍ଟମେଣ୍ଟର ହେଡ଼୍ମାନେ ଅଛନ୍ତି, ସେମାନେ କହିବେ। କ'ଣ କହିଲେ, ଧର୍ମଶାଳା? ଆଜ୍ଞା ଠିକ୍ ଅଛି, ଆପଣମାନେ ଏଡ଼େ ବଡ଼ ବଡ଼ ଲୋକ ଯେତେବେଳେ ବସିକି ଖଟ ମୁଣ୍ଡଉଛନ୍ତି, ମାନେ ମୁଣ୍ଡ ଖଟେଇଛନ୍ତି, ଘଟଣା ତ ନିହାତି ଅଘଟଣ ଭାବେ ଘଟିବ। ଓହୋ, ମୁଣ୍ଡ ଖରାପ ହେଲାଣି, ମୁଁ କ'ଣ କରିବି, ମାନେ ଘଟଣା ତ ନିହାତି ଘଟିବ। ଆରେ ଯୋଉ ସବୁ ଟ୍ୟୁସନ ହେଲେ କାଗଜ ପତ୍ର ସବୁ ନେଖିଲେ, ସେଟା ନେଇକି ମୋତେ ଘରକୁ ପଳେଇବେ, ଘରୁ ଯାଇ କାମ କରିବେ ତ? ମାନେ ଯୋଉ କରି ଏବେ ଯୋଉ ପାଠପଢ଼ାଟା ହେଲା, ତାର ଏକ୍ଜାମ ଦେବେ କି ନାହିଁ, ନା ଏକ୍ଜାମଟା ଖାଲି ମନରେ ମନରେ? ସରି ଆଜ୍ଞା, ମୁଁ ଟିକେ ଆଉ ଟିକେ ଭୁବନେଶ୍ୱର ବୁଲି ଆସୁଛି। ପୁରା
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ହେଲେ ମରିବା ପୂର୍ବରୁ ଏମାନଙ୍କର ପରୀକ୍ଷା ନ ନେଇକି ମୁଁ ଜମା ବି ଯିବିନି ବା। ସତ ଆମେ ପରା ହାତ କାଟିକି ଭୋଟ ଦେଇଛୁ, ଆଉ କ'ଣ ହାତ ନ ସରି ନଖ କାଟିକି ଭୋଟ ଦେଇଛୁ। ଦେଇଛୁ ବୋଇଲେ ନବୁ, ହେଲା ନା? ଖାଲି ତମେ ମାହାଳିଆର ସିଟ୍ରେ ବସି ପଡ଼ିବ କିଏ? ଆମର କିଛି କାମ କରିବନି, ଖାଲି ହୋ ହୋ ହବ, ଏମିତି ବୈଠକ ବସେଇବ, ଖାଲି ପିଟି ପାଟି କରିବ। ନାଇଁ ସରି ଭାଇ, ଭାଇ ଭାଇ ମୁଁ ପାଟି କାଟୁ, ମୁଁ ଏବେ କହିବିନି, ଏବେ ସାର୍ କହିବେ, ପାଟି ପୁରା ଚୁପ୍ କଲି। ଇଏ ଓଡ଼ିଶା ସାରା ସବୁ କର୍ପୋରେଟର ଯେତେ ଅଛି, ଅର୍ବାନ ଲୋକାଲ ବଡି ବା ଯାହାକୁ ନିକାୟ କୁହାଯାଉଛି, ସମସ୍ତଙ୍କୁ ଟ୍ରେନିଂ ଦିଆଯିବ। ଇଏ ଓଡ଼ିଶା ସରକାରଙ୍କ ଗୋଟେ ଆଭିମୁଖ୍ୟ ଯେ ସମସ୍ତଙ୍କୁ ଟ୍ରେନିଂ ଦେବା, ଦକ୍ଷ କରିବା, ଦକ୍ଷତା ଭିତ୍ତିକ କାର୍ଯ୍ୟ ଆମେ କରିବା। ତେଣୁ ଇଏ କାର୍ଯ୍ୟକ୍ରମ ପ୍ରଥମେ କଟକରୁ ଆରମ୍ଭ କରାଗଲା, ଭୁବନେଶ୍ୱରରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ କରାଯାଉଛି। ଏ ନିହାତି ଆବଶ୍ୟକ, ସବୁ ସ୍କିମ୍ ପ୍ରୋଜେକ୍ଟ କାର୍ଯ୍ୟ କ'ଣ ହେଉଛି ଓଡ଼ିଶା ସରକାରଙ୍କ ତରଫରୁ, ବିଭାଗ ତରଫରୁ ତାଙ୍କୁ ସମସ୍ତଙ୍କୁ ଜାଣିବା ଦରକାର। ତାଙ୍କ ମନ କଥା ମଧ୍ୟ ଆମେ ଜାଣିବା ଦରକାର, କ'ଣ ସେ ଚାହୁଁଛନ୍ତି। ତେଣୁ ଇଏ ଗୋଟେ ହେଲା ଦ୍ୱିପକ୍ଷୀୟ ଟୁ ୱେ କମ୍ୟୁନିକେସନ୍, ସିଏ କ'ଣ ଚାହୁଁଛନ୍ତି, ଓଡ଼ିଶା ସରକାର କ'ଣ ତାଙ୍କୁ ଦେଉଛନ୍ତି, ଏଇଟା ଜାଣିବା ଦରକାର। ଆଜ୍ଞା, କଟକର ମିଟିଂ ପରେ କ'ଣ ହେଉଛି ଆମେ ସବୁ ଜାଣିଛୁ, ଏବେ ଆପଣଙ୍କର କିଟି ପାର୍ଟି ମିଟିଂ ବି ନାହିଁ, ସରି ଭୁଲ ହେଲା, ଆପଣଙ୍କର କାର୍ଯ୍ୟଶାଳା ମିଟିଂ ବି ଦେଖିଲୁ, ଆଗକୁ କ'ଣ ହେବ ସେଇଟା ଜାଣିବୁ, ଆଉ ଏଇଟା ବି ଜାଣିବୁ କିଏ କେତେ ପିସି ନେବ, କା ଭାଗରେ କ'ଣ ପଡ଼ିବ, କେବେ ଟେବୁଲ ତଳେ ଦିଆହେବ, କେତେବେଳେ ଆଉ କାହା ଜରିଆରେ ଦିଆହେବ, ବୁଝିପାରୁଛନ୍ତି? ଆଉ ନହେଲେ କିଏ କାହାର ଯେଉଁ ଡିପାର୍ଟମେଣ୍ଟ, ମାନେ ଡିପାର୍ଟମେଣ୍ଟ ବୁଝିପାରୁନାହାନ୍ତି, ମାନେ କିଏ କେଉଁ ଦଳ ପାଇଁ ଯାଇକି ପ୍ରମୋସନ କରିବ, ସେଇଟା ଖାଲି ଦେଖିବା। କାମ କେତେ ହେବ ମା କ'ଣ କାଇଁ ଜାଣନ୍ତି, ମୁଁ ଜାଣିଛି। ତମକୁ ଏଇସବୁ ଜିନିଷର ଫୁରସତ ମିଳିଲେ ସିନା ତମେ ଆମ ଭଳିଆ ଲୋକଙ୍କ କଥା ବୁଝିବ। ଆଏ, ଆମେ ସ୍କୁଟି ନେଇକି ଯାଉଛୁ, ବୁଝିଲ, ସେ ନାଳି ପାଣିରେ ସାପ ଆମକୁ ଚୋବେଇ ଦେବ, ତମେ ତ କାର୍ରେ ଯିବା ନକ ନା, ତମ କାର୍ ବି କେଉଁ ରହୁଛି କି, ଡଙ୍ଗା ବ୍ୟବସ୍ଥା ପରା, ଭାଇ କାହାକୁ କହୁଛି। ଆଜ୍ଞା, ଆପଣ ଯେତେ ମିଟିଂ କାଢ଼ନ୍ତୁ, ଯେତେ ପାର୍ଟି କରନ୍ତୁ, ଯାହା ବି ଏକା କରନ୍ତୁ, ଏଇଟା କିନ୍ତୁ ଗ୍ୟାରେଣ୍ଟି, ହୁଏତ ଆପଣଙ୍କଠୁ ମୁଁ ସାତ ସାନ ହେଇପାରେ, କିନ୍ତୁ ଏତିକି ଗୋଟେ ମୂର୍ଖ ବୁଦ୍ଧିରେ କହିବି, ଆଉ ଦଶ ବର୍ଷ ପରେ ବି ଯଦି ଆପଣ କଟକ ଆଉ ଭୁବନେଶ୍ୱରକୁ ପୁରା ଚିକ୍ ଚିକ୍ ମାର୍ବଲ ମାର୍କା କରିଦିଅନ୍ତି ନା, ତାହେଲେ ମୁଁ ମୋର ଚୁଟିକୁ ବେଶୀ ଭଲ ପାଇବାର ଲଣ୍ଡା ହେଇବୁଲିବି, ଚଣ୍ଡିରାଣ। ଆଜ୍ଞା, ଏ ଅବସ୍ଥା କେବେ ସୁଧୁରିବନି, ସେଥିପାଇଁ କୌଣସି ଜାଗାରେ ବି ପରୋକ୍ଷ ଭାବରେ ଆମେ ଦାୟୀ, ଆଉ ପ୍ରତ୍ୟକ୍ଷ ଭାବରେ ଆପଣମାନେ ଦାୟୀ। ପାଟି ଆଉ ଫିଟାନ୍ତୁନି, ମୁଁ ଯଦି ଏଇନା ଡିସ୍କ୍ରାଇବ୍ କରିବି ବହୁତ ଲୋକଙ୍କ ଦେହରେ ଚେଙ୍କା ଲାଗିଯିବ, ଭାଇ ମୁଁ ଚେଙ୍କା ଲଗାଇବାକୁ ଚାହୁଁନି।